ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ ଆଜି ଆମମାନେ ଆଜିର ଧ୍ୟାନ ନିମନ୍ତେ ଆମମାନଙ୍କର ଜୀବନ୍ତ ବାକ୍ୟ ପବିତ୍ର ବାଇବେଲ ଯାତ୍ରା ପୁସ୍ତକ 18 ଅଧ୍ୟାୟ 1-12 ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପରମେଶ୍ୱର ଧନ୍ୟ ହୁଅନ୍ତୁ। ଏଇଠି ଏପରି ଲେଖା ଅଛି, ଅନନ୍ତର ପରମେଶ୍ୱର ମଶାଙ୍କ ନିମନ୍ତେ ଓ ଆପଣା ଲୋକ ଇସ୍ରାଏଲ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି, ବିଶେଷରେ ଇସ୍ରାଏଲ ବଂଶକୁ ମିଶ୍ର ଠାରୁ କିପରି ବାହାର କରି ଆଣିଅଛନ୍ତି, ଏହିସବୁ କଥା ମଶାଙ୍କର ଶ୍ୱଶୁର ମିଦିୟନୀୟ ଯାଜକ ଜିଥ୍ର ଶୁଣିବାକୁ ପାଇଲେ। ତହିଁରେ ମଶାଙ୍କର ଶ୍ୱଶୁର ସେହି ଜିଥ୍ର ଆପଣା ଗୃହକୁ ପ୍ରେରିତା ମଶାଙ୍କର ଭାର୍ଯ୍ୟା ସିପ୍ପୋରାକୁ ଓ ତାହାର ଦୁଇ ପୁତ୍ରକୁ ସଙ୍ଗରେ ନେଲେ। ସେହି ଦୁଇ ପୁତ୍ର ମଧ୍ୟରେ ଜଣକର ନାମ ଗେରସମ, ଏହି ସ୍ଥାନରେ ପ୍ରବାସୀ, କାରଣ ସେ କହିଥିଲେ ମୁଁ ପରଦେଶରେ ପ୍ରବାସୀ ହେଲି। ପୁଣି ଅନ୍ୟର ନାମ ଇଲିଏସର, ପରମେଶ୍ୱର ଉପକାରୀ, କାରଣ ସେ କହିଥିଲେ ମୋ ପିତାଙ୍କ ପରମେଶ୍ୱର ମୋହର ଉପକାର ହୋଇ ଫାରଙ୍କ ଖଡ଼ଗରୁ ମୋତେ ଉଦ୍ଧାର କଲେ। ଅନନ୍ତର ମଶାଙ୍କର ଶ୍ୱଶୁର ଜିଥ୍ର ମଶାଙ୍କର ସେହି ଦୁଇ ପୁତ୍ର ଓ ଭାର୍ଯ୍ୟାକୁ ସଙ୍ଗରେ ଘେନି ପ୍ରାନ୍ତରରେ ମଶାଙ୍କ ନିକଟକୁ, ଅର୍ଥାତ୍ ପରମେଶ୍ୱରଙ୍କ ପର୍ବତର ଯେଉଁ ସ୍ଥାନରେ ସେ ଛାଉଣି ସ୍ଥାପନ କରିଥିଲେ ସେହି ସ୍ଥାନକୁ ଆସିଲେ। ପୁଣି ସେ ମଶାଙ୍କୁ ଜଣାଇଲେ, ତୁମର ଶ୍ୱଶୁର ଜିଥ୍ର, ମୁଁ ଓ ତୁମର ଭାର୍ଯ୍ୟା, ତାହା ସହିତ ତୁମର ଦୁଇ ପୁତ୍ର, ଆମେ ସମସ୍ତେ ତୁମ ନିକଟକୁ ଆସିଅଛୁ। ସେତେବେଳେ ମଶା ଆପଣା ଶ୍ୱଶୁର ସହିତ ସାକ୍ଷାତ କରିବାକୁ ବାହାରକୁ ଯାଇ ତାଙ୍କୁ ପ୍ରଣାମ ଓ ଚୁମ୍ବନ କଲେ। ପୁଣି ପରସ୍ପର ମଙ୍ଗଳ ବାର୍ତ୍ତା ପଚାରିଲା ଉତ୍ତାରେ ସେମାନେ ତମ୍ବୁରେ ପ୍ରବେଶ କଲେ। ଅନନ୍ତର ସଦାପ୍ରଭୁ ଇସ୍ରାଏଲ ଲାଗି ଫାରଙ୍କ ପ୍ରତି ଓ ମିଶ୍ରମାନଙ୍କ ପ୍ରତି ଯାହା ଯାହା କରିଅଛନ୍ତି, ପଥରେ ସେମାନଙ୍କ ପ୍ରତି ଯେ ସବୁ କ୍ଲେଶ ଘଟିଅଛି ଓ ସଦାପ୍ରଭୁ ଯେ ପ୍ରକାର ସେମାନଙ୍କୁ ଉଦ୍ଧାର କରିଅଛନ୍ତି, ଏହିସବୁ ବୃତ୍ତାନ୍ତ ମଶା ଆପଣା ଶ୍ୱଶୁରଙ୍କୁ ଜଣାଇଲେ। ତହିଁରେ ସଦାପ୍ରଭୁ ମିଶ୍ରମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରି ଯେ ସବୁ ମଙ୍ଗଳ ପ୍ରଦାନ କରିଅଛନ୍ତି, ତହି ନିମନ୍ତେ ଜିଥ୍ର ଅତି ଆହ୍ଲାଦିତ ହେଲେ। ପୁଣି ଜିଥ୍ର କହିଲେ, ଯେଉଁ ସଦାପ୍ରଭୁ ମିଶ୍ରମାନଙ୍କ ଓ ଫାରଙ୍କ ହସ୍ତରୁ ତୁମମାନଙ୍କୁ ଉଦ୍ଧାର କରିଅଛନ୍ତି ଆଉ ମିଶ୍ରମାନଙ୍କର ଅଧୀନତାରୁ ଲୋକମାନଙ୍କୁ ଉଦ୍ଧାର କରିଅଛନ୍ତି, ସେ ଧନ୍ୟ। ସଦାପ୍ରଭୁ ସମସ୍ତ ଦେବଗଣଠାରୁ ଅଧିକ ମହାନ, ଏହା ମୁଁ ଏବେ ଜାଣିଲି। ହଁ, ସେମାନେ ଯେଉଁ ବିଷୟରେ ସେମାନଙ୍କୁ ବିରୁଦ୍ଧରେ ଗର୍ବ କରିଥିଲେ ସେହି ବିଷୟରେ ସେ ମହାନ ଅନନ୍ତର ମଶାଙ୍କର ଶ୍ୱଶୁର ଜିଥ୍ର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହୋମ ଓ ନୈବେଦ୍ୟ ଉତ୍ସର୍ଗ କଲେ। ପୁଣି ହାରନ ଓ ଇସ୍ରାଏଲର ସମସ୍ତ ପ୍ରାଚୀନ ବର୍ଗ ଆସି ପରମେଶ୍ୱରଙ୍କ ସମ୍ମୁଖରେ ମଶାଙ୍କ ଶ୍ୱଶୁର ସଙ୍ଗରେ ଭଜନ କଲେ। ଆସନ୍ତୁ ପାଠ କରିଥିବା ଅଂଶକୁ ଆମେ ବୁଝିବା ନିମନ୍ତେ ଚେଷ୍ଟା କରୁ। ମଶାଙ୍କର ଶ୍ୱଶୁର ଜିଥ୍ର ଇସ୍ରାଏଲମାନଙ୍କର ଶିବିରକୁ ବୁଲିବାକୁ ଆସିଲେ। ଜିଥ୍ର ହରେବ ପର୍ବତରେ ନିଜ କନ୍ୟା ସିପ୍ପୋରା, ତାଙ୍କର ନାତି ଦ୍ୱୟ ଗେରସମ ଓ ଏଲିଆସରଙ୍କର ସହିତ ରହୁଥିଲେ। ମଶା ଜିଥ୍ରଙ୍କୁ ଚୁମନ ଦେଇ ଅଭିବାଦନ କଲେ, ପରମେଶ୍ୱର ଏପର୍ଯ୍ୟନ୍ତ ଇସ୍ରାଏଲମାନଙ୍କ ନିମନ୍ତେ ଯେ ସମସ୍ତ ଆଶ୍ଚର୍ଯ୍ୟ ବିଷୟ କରିଅଛନ୍ତି ସେ ସମସ୍ତ ବିଷୟ ମଶା ଜିଥ୍ରଙ୍କୁ ଜଣାଇଲେ। ଏ ସମସ୍ତ ବିଷୟ ଶୁଣିବା ପରେ ଜିଥ୍ର ସ୍ୱୀକାର କଲେ ଯେ ସମସ୍ତ ଦେବତାମାନଙ୍କ ଅପେକ୍ଷା ପରମେଶ୍ୱର ମହାନ ଅଟନ୍ତି ଓ ଇସ୍ରାଏଲର ପ୍ରାଚୀନମାନଙ୍କ ସହ ଭଜନ କରିବା ପୂର୍ବରୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କଲେ, ଯାହାକି ଆମମାନେ 1-12 ମଧ୍ୟରେ ଆମେ ଦେଖିବାକୁ ପାରୁଛୁ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ଆମମାନେ ଦେଖିବା। ପରମେଶ୍ୱର ତାହାଙ୍କ ଲୋକମାନଙ୍କ ନିମନ୍ତେ କାର୍ଯ୍ୟ କରନ୍ତି। ଇସ୍ରାଏଲ ସନ୍ତାନମାନଙ୍କୁ ପରମେଶ୍ୱର ମିଶ୍ର ଦେଶରୁ ବାହାର କରି ଆଣି ମରୁ ପ୍ରାନ୍ତରରେ ଖାଦ୍ୟ ଓ ପାନୀୟ ଯୋଗାଇଲେ। ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁଙ୍କୁ ବଳିଦାନ କଲେ। ଆସୁ ଆମମାନେ ସେହି ପରମେଶ୍ୱରଙ୍କୁ ଅଧିକ ଭରସା କରୁ ଓ ବିଶ୍ୱାସ କରୁ ଯେ ପରମେଶ୍ୱର ଆଜି ମଧ୍ୟ ଆମମାନଙ୍କ ନିମନ୍ତେ କାର୍ଯ୍ୟ କରୁଅଛନ୍ତି। ଆଜିର ଅଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆମମାନେ ଦେଖୁ। ଆମେ ଯେତେବେଳେ ପରମେଶ୍ୱରଙ୍କୁ ଜାଣିଥାଉ ସେତେବେଳେ ପ୍ରାକୃତିକ ଭାବରେ ଆମ ମୁଖରୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସ୍ତୁତି ଓ ପ୍ରଶଂସା ବାହାରିଥାଏ। ପରମେଶ୍ୱର ଇସ୍ରାଏଲମାନଙ୍କ ନିମନ୍ତେ ଯେ ସମସ୍ତ ବିଷୟ ମିଶ୍ରରେ ଓ ମରୁ ପ୍ରାନ୍ତରରେ କଲେ ସେ ସମସ୍ତ ବିଷୟ ଶୁଣି ଜିଥ୍ର ସ୍ୱୀକାର କରି କହିଲେ,
ଯେ ଇସ୍ରାଏଲର ପରମେଶ୍ୱରଙ୍କ ବ୍ୟତୀତ ଆଉ ମହାନ ପରମେଶ୍ୱର ନାହାନ୍ତି? ଯେପରି ମୋସା ନିଜ ପରମେଶ୍ୱରଙ୍କ ନିମନ୍ତେ ଗର୍ବ କରୁଥିଲେ, କ'ଣ ମୁଁ ଆଜି ମୋ ପରମେଶ୍ୱରଙ୍କ ନିମନ୍ତେ ଅନ୍ୟମାନଙ୍କ ନିକଟେ ଗର୍ବିତ ଅଛି କି? ପ୍ରଭୁ, ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗୀୟ ପିତା, ତୁମର ସୁସମାଚାର ପ୍ରଚାର କରିବାରେ ଆମମାନଙ୍କୁ ଲଜ୍ଜିତ ନ ହୋଇ ତୁମର ବାକ୍ୟ ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶିତ କରିବା ନିମନ୍ତେ ଆମମାନଙ୍କୁ ସାହସ, ଧୈର୍ଯ୍ୟ ଆଉ ଶକ୍ତି ପ୍ରଦାନ କର, ଯେପରିକି ଆମେ ପ୍ରଭୁ ତୁମର ସୁସମାଚାର ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁ କରୁ ତୁମର ଗୌରବର ବିଷୟ, ତୁମ ରାଜ୍ୟ ନିମନ୍ତେ ବ୍ୟବହୃତ ହୋଇପାରିବୁ। ଏଥିପାଇଁ ଆମମାନଙ୍କୁ ତୁମେ ଅନୁଗ୍ରହ କର। ତୁମରି ସକଳ ଦୟା ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଚ୍ଚା ପବିତ୍ର ନାମରେ ମାଗୁଅଛୁ। ଆମେନ୍।